आज गोटे लंबा जणी अच्छी कौन खबर भल तो सब तू नहीं छाड़ी मैं घरे माल चलि हाँ ये पूरा मान चलनी झारखंड जी जी सब पाठ पढ़ी पिजी फिजी जो करी ता सर्टिफिकेट गुड़ा से सब रही सी खाली घरे आणिक गोटे फोटो वाइडिंग कराया कथा सो से जीवा सर्टिफिकेट नहीं आसा कहीं कलेज से सर्टिफिकेट पक रखिया नहींक आसा माँ चलि बाय बाय आ तो पु तो पिजी गला से सर्टिफिकेट आसना घर को पक रखिया कि कलेज नहीं पल आसा घर को ओके चलो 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 पहुँचिकी आम पूरा बिरीयानी फिरीयन खाई एवं मैं छुआ घर रेस्ट रेस्ट नहीं कि ना स्टेशन जीवा बारटा बेल ट्रेन अच्छे उत्कल एक्सप्रेस झारखंड पाई बस टाटा दे कि एगारटा बेले जीवा स्टेशन को ओके एवं टाइम हो साढ़े दसटा मात्र एगारटा जावा बैक अच्छी भूम करदे चल मुझे पहुँचली भद्रक स्टेशन में टिकेट भी काटदे 130 टका नेला एवडु चक्रधरपुर पाई ट्रेन साढ़े बारटार आसो तीन नंबर प्लाटफर्म को आसिकी मत ट्रेन धरिकी उत्कल एक्सप्रेस बापरे बापरे ये जो पहाज बहुत सारा पहाज चढ़ला बेलू मुंड मुंड सब झाइया मारद किसी ना लिफ्ट अच्छे आमर लिफ्ट जावा देख हाँ चक्रधरपुर सागर ना सागर यूनिवर्सिटी देखा जाऊनि तीन नंबर प्लाटफर्म ये मत मिनिमम घंटे खंडे वेट कला उत्कल एक्सप्रेस आसो से उत्कल एक्सप्रेस रे टोटल फ्री जीवा बस खाली ट्रेन आस जाऊ ट्रेन आसीगला आमर जहाँकि चढ़ी सारापर आज कौन है जान जगह ना टोटाल मान ट्रेन भितर पूरा फिलअप देख अवस्था केमी रात गोटे धीरे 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 बैठने दो अभी छाई दे चलो हाँ चप्पल इमित भिड़ मुझे के देखनी मैंने उत्कल एक्सप्रेस प्रथम थर पर जहाँ भी लोक मैंने तो देखो कौ भाई अवस्था शुचन बहुत खतरनाक तो जहाँ भी हो चक्रधरपुर स्टेशन जा मत ओवा पड़ो से खुले टाटा नगर गाड़ी आसी पहुँचला टाटा नगर ठार आहरी चार पांच टी स्टेशन पर बस स्टॉपेज आसो सी चलो जाओ चक्रधरपुर स्टेशन में तो मुझे गली एवटू पुणी 40-50 किलोमीटर पाखापाखि हम आम यूनिवर्सीटा जहाँकि यूनिवर्सीटर ना हो कोलार यूनिवर्सिटी यूनिवर्सीटर पढ़वार गोटे मुख्य कारण हो घर रही पर बिक्री करने सहित एठिक आसिक एग्जामा भी देहब शस्ता सुंदर मजबूत एम एस सी सर्टिफिकेट पाइब रियलीटी कथा जो कही तो चल आगक जावा
କଲେଜ ପାଖକୁ, ସେଠୁ ଟୋଟୋ ଫଟୋ ନେବାନି କାହିଁକିନା ପାଖରେ ବସ୍ଷ୍ଟାଣ୍ଡ ଅଛି, ଟୋଟୋ ନେଇକି କିଛି ଫାଇଦା ହିଁ ନାହିଁ। ଚାଲ ଷ୍ଟେସନ ପାଖରୁ ବସ୍ଷ୍ଟାଣ୍ଡ ଯାଇ ତ ମିଳିଗଲା, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ପୁଣି ବସ୍ଷ୍ଟାଣ୍ଡରୁ କଲେଜ ଯାଏଁ ଯଦି ଗୋଟେ ମିଳିଯାଆନ୍ତା ବଢ଼ିଆ ହୁଅନ୍ତା। ଗୋଟେ ଚାଲ ଦେଖିବା ମିଳୁଛି, ଯଦି ମିଳିଗଲା ତ ବଢ଼ିଆ ହେବ। ଚକ୍ରଧରପୁର ଷ୍ଟେସନ ଓହ୍ଲାଇଲେ, ମୁଁ ତ କେବେ ସେତେବେଳେ ସର୍ଟ ରାସ୍ତାକୁ ପଇସା ଦିଏନି, ଲିଫ୍ଟ ଫିଫ୍ଟ ମାଗିକି ପଳେ। ଏଇ ଯେଉଁ ପିକଅପ୍ ଏଇ ଯେଉଁ ନାହିଁ ନା, ଇଏଗୁଡ଼ା ସବୁ ଟାଟା ମ୍ୟାଜିକ୍, ୟା ଦେହରେ ଆପଣ ଯାଇପାରିବେ ସାଇବସାକୁ। ଦେଖିବା ଆମେ ୟା ଦେହରେ ଯିବା ନହେଲେ ଲିଫ୍ଟ ମାଗିକି ଯିବା। ଦେଖିବା ଆଗକୁ ଖାଇ ଦିଆ କେମିତି ଯିବ, ହଁ କେତେବେଳେ ଛାଡ଼ିବ ଗାଡ଼ି? ଏବେ ଛାଡ଼ିବନି ଆଉ କାଇଁ, ଲୁକ କାଇଁ ଲୁକ ହେନେ ଛାଡ଼ିବ ନା, ତାହେଲେ ପଳେଇବା। ଚାଲ ଆସୁ ଆସୁ ଗାଡ଼ି ମିଳିଗଲା, ସାଇବସା ଯିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କେତେ ଟଙ୍କା ଭାଇ? ₹50। ହଉ ଚାଲ, ମାନେ ମାତ୍ର ଭଡ଼ା ₹50, କିଛି ଟେନସନ୍ ନାହିଁ, ପୁରା ବଢ଼ିଆ ସେ ଯିବା ପାହାଡ଼ ଫାହାଡ଼ ଦେଖିକି। ବାସ୍ କାହିଁ କଲେଜରେ ଓହ୍ଲେଇ ପଡ଼ିକି ଛାଡ଼ିବେ ଏଇଟା ନେଇ ପୁଣି ଘରକୁ ପଳେଇ ଆସିବା। ବର୍ତ୍ତମାନ ଆସି ପହଞ୍ଚିଲି ଚାଇବସା ବସ୍ଷ୍ଟାଣ୍ଡରେ। ଚାଇବସା ବସ୍ଷ୍ଟାଣ୍ଡରୁ ମିନିମମ୍ 5 କିଲୋମିଟର ହେଉଛି ଆମ କଲେଜ। ଗୋଟେ ପୁଣି ଟୋଟୋ ନେଇକି ଗୋଟେ ଯାଇତେ ପଡ଼ିବ। ଦେଖ ଦେଖ ମୋ ସାଙ୍ଗର ରୁହ ଆଉ ଭିଡ଼ିଓଟାକୁ ଏନ୍ଜୟ କର। ଟୋଟୋ ଧରିକି ଗଲି, ଟୋଟୋରେ ମାତ୍ର 20 ଟଙ୍କା ଦେଲି। ଟୋଟୋବାଲା ମୋତେ ନେଇକି ୟୁନିଭର୍ସିଟି ପାଖର ଛାଡ଼ିଦେବ, ମୁଁ ସେ ଟୋଟୋରେ ଏବେ ଯାଉ। ବଢ଼ିଆ ମଜା ଏପଟ ସାଇଡ଼ ଟୋଟୋରେ ଖୋଲାମେଲାରେ ବସିବ, ପୁରା ବଢ଼ିଆ ସେ ରାସ୍ତା ରୋଡ଼ ସବୁ ଏନ୍ଜୟ କରିକରି ନା ଯିବ। ଦେଖ ଏଇ ହେଉଛି ସେଇ କଲେଜ, ପିଲା ତାଙ୍କର ସବୁ ଦେଖ ଆସିକି ପାଠ ପଢ଼ିବାରେ ବ୍ୟସ୍ତ ସକାଳୁ ସକାଳୁ। ବହୁତ ବଡ଼ ପଡ଼ିଆଟେ ଏଇଟା, ୟୁନିଭର୍ସିଟି ଗେଟ୍ ଖୋଲା ହେଲା, ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସ ଆସି ଏଠି ଆମ ଦେଖନ୍ତୁ ୟୁନିଭର୍ସିଟି କ୍ୟାଣ୍ଟିନ୍। ବାପରେ ଖୋଲ ଗିଆ ବିଶ୍ୱବିଦ୍ୟାଳୟ, ଚେଞ୍ଜ ବି ହେବ କିନା, ବହୁତ ବେଣୁସ ପଳେଇ ଆସିଛି ୟୁନିଭର୍ସିଟିକି, ଯେଉଁଥିପାଇଁ କି ମୋତେ ଏଠି ରହିବା ପାଇଁ ପଡ଼ିବ 8:30-9 ଯାଏ, ନା 10:30 ଯାଏ, 10:30 ଯାଇକି ଖୋଲିବ, ପୁଣି ସେଠୁ ମୋତେ କଲେକ୍ଟ କରିତେ ପଡ଼ିବ ସବୁକିଛି, ତା'ପରେ ପୁଣି ଘରକୁ ଯିବା ପାଇଁ ପଡ଼ିବ। ଡିପାର୍ଟମେଣ୍ଟକୁ ଆସିକି ପୁଣି ମୋତେ ସାର୍ଟିଫିକେଟ୍ ବି ସବୁ ନେଇତେ ପଡ଼ିବ, ସେଠି ଯାଇକି ଡିପାର୍ଟମେଣ୍ଟ ଅଛି ଆଗରେ। ସୋ କୋଲ୍ହାନ ବିଶ୍ୱବିଦ୍ୟାଳୟ ଚାଇବସା, ବାପରେ ଏଇଠି ସବୁ ସବୁକିଛି ସିଷ୍ଟମ ଏଠି ଅଛି, ଗେଷ୍ଟ ହାଉସ୍, ଅଡିଟୋରିୟମ୍। ଏଇଟା ମୁଁ ବି ତ ବହୁତ କମ୍ ଆସିଛି କଲେଜ, ଆଡ଼ମିନିଷ୍ଟ୍ରେଟିଭ୍, ପିଜି ବ୍ଲକ୍, ପ୍ଲେଗ୍ରାଉଣ୍ଡ, ରେସିଡ଼େନ୍ସ, ହଷ୍ଟେଲ ସବୁ ଏଇଠି ଅଛି। ବାସ୍ ଇଆରେ ଭିତରକୁ ଯିବା, ମୋତେ ଯାଇ ସେଇଠି ଅଧିରା ପଡ଼ିତେ ପଡ଼ିବ ଏ ପଛରେ। ଏଇ ସେ ଜାଗା କେହି ନାହାନ୍ତି, ମୁଁ ପୁରା ସକାଳୁ ପଳେଇ ଆସିଛି ବୋଲି ନେବା ପାଇଁ ମୁଁ ଏକେଲା। ବାସ୍ ଡିଗ୍ରୀ ପ୍ରୋଭିଜନାଲ ବିତରଣ ସମୟ, ଏଠୁ ଯାଉ ମିଳିଗଲା ସାର୍ଟିଫିକେଟ୍ ଗୁଡ଼ା ସବୁ, ଏଇଟା ଆଡ଼ମିଟ୍ କାର୍ଡ଼, ଏଇଟା ମାର୍କସିଟ୍, ଦୁଇଟା ଯାକ ମିଳିଗଲା। ଆଉ ରିଏଲ ମାର୍କସିଟ୍ଟା ଯାଉଛି ମୋ ମାନେ ଆମ ଡିପାର୍ଟମେଣ୍ଟକୁ ଆଣିବା ପାଇଁ, ଯାଏ ସେଠି ଜଣାପଡ଼ିବ ଆକ୍ଚୁଆଲି ମାନେ ଡିପାର୍ଟମେଣ୍ଟରେ ପହଞ୍ଚେ।
ବହୁତ ଦିନ ପରେ ମୁଁ ଡିପାର୍ଟମେଣ୍ଟକୁ ଯାଉଛି, ବହୁତ ଦିନ ପରେ। ମୁଁ ବି ତ ବହୁତ ଦିନ ପରେ କଲେଜ ଆସିଛି, ଯାହାକି ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି, ରଙ୍ଗ ଫଙ୍ଗ ଦେଇ ପୁରା ଛଇଲାଟ କରିଦେଇଛନ୍ତି। ସୋ ଯାହା ବି ହଉ, ଆମ ଦେଖ ଆମ ବ୍ଲକ୍ଟା ଦେଖ, ବହୁତ ବଡ଼ ବ୍ଲକ୍ଟା ଜିଓଲୋଜିର। ବାପରେ, ତା ସିଷ୍ଟମ୍ ଟିକେ ଚେଞ୍ଜ କରିଦେଇଛନ୍ ଠିକ୍ଠାକ୍। ଯାହା ମୋର ବି ତ କମ୍ପ୍ଲିଟ୍ ହେଇଗଲା ଏଇ ଜାଗାରେ, ଖାଲି ପାଠପଢ଼ା କମ୍ପ୍ଲିଟ୍ କରିବାର ଅଛି। ହେଣେ ହେଇଟା ଆମର ସେଣ୍ଟ୍ରାଲ ଲାଇବ୍ରେରୀ, ଏଡ଼ି ଗୋଟା ଆଉ ଏଇଟା ହେଉଛି ଆମ ଲୋକଟା, କଲ୍ୟାଣ ୟୁନିଭର୍ସିଟି। ଦେଖ ଦେଖ ଦେଖ, କଲ୍ୟାଣ ୟୁନିଭର୍ସିଟି ପି ଜି ବ୍ଲକ୍ ଏ। ହଁ ନେବେ ତ ପଡ଼ିଛି, ଆଉ ମୋର କେମିତି ଦରକାର ପଡ଼ିଲା ମୁଁ କେମିତି ପଳେଇ ଆଇନି ବୁଝିଲା ନାହିଁ, କିଛି ଦରକାର ନାହିଁ। ମାନେ କେବଳ ତୁ ଯେଉଁ କହିଲୁ ନୁ ହଜି ଆଜି ଓହୋ ଓହୋ, ଏଇଟା ତାହେଲେ ମୋ ରିଏଲ ସାର୍ଟିଫିକେଟ ନାହିଁ କେ। ବାପରେ, ଗ୍ରେଡ୍ ବି ଅଛି ଦେଖୁଥିବେ। ବାପରେ, ହଉ ଠିକ୍ ଅଛି। କାହା କତିରୁ ମାନେ ଏଇଟା କ'ଣ କରିମି ଏବେ? ଏଇଟା ଏବେ ନେଇ ଘରକୁ ପଳେଇ ନା, କିଛି ପ୍ରୋବ୍ଲେମ ନାହିଁ ନା? ଏଇଟା କିନ୍ତୁ ସିଗ୍ନେଚର କରିବୁ ଆଉ ଡିଏଲସି ପାଇଁ ଆପ୍ଲାଇ କରିବୁ। ହଁ ଏଇଟାକୁ ଦେଇତେ ପଡ଼ିବ ନା, ଦେଇତେ କେଉଁଟା ପଡ଼ିବ? ସାରା ମାନେ ଗୋଟେ ଡିଏଲସି ଆଉ ମାର୍କସିଟ୍ ନେବା ପାଇଁ ବହୁତ ସାରା କାରନାମା କରିବାକୁ ପଡ଼ିଲା ନାହିଁ, ଗୋଟେ ଆପ୍ଲିକେସନ୍ ଲେଖିକି ଦେବା ପାଇଁ ପଡ଼ିବ, ପୁଣି ଲାଇବ୍ରେରୀ ଯିବା ପାଇଁ ପଡ଼ିବ, ପୁଣି ଲାଇବ୍ରେରୀରୁ ଯାଇକି ହଁ ପୁଣି ଯାଇକି ସେଠି ଦେବା ପାଇଁ ପଡ଼ିବ। ବହୁତ ସାରା କ୍ରାଇଟେରିଆ, ଦେଖାଯାଉ କେତେ ବାଟ ଚାଲିଛି। କେମିଷ୍ଟ୍ରି ଅଛି, କେମିଷ୍ଟ୍ରି ଲାବ୍ରେ ମ୍ୟାଡ଼ାମ୍ ପାଖରୁ ସାଇନ୍ ଫାଇନ୍ ଆଣିତେ ପଡ଼ିବ, ଡିଏଲସି ନେମି, ଏକୁ ନେମି, ଦୁନିଆ କାରନାମା ଅଛି, ଚାଲ ଆଗେ ସାଇନ୍ ଫାଇନ୍ଟା କରି ଆଣିବା। ସବୁକୁ ନେଇକି ଆଡ଼ମିଟ୍ କାର୍ଡ଼ ଏସବୁ ସେଣ୍ଟ୍ରାଲ ଲାଇବ୍ରେରୀରୁ ପୁଣି ତାକୁ ଭେରିଫାଏ କରିବ, ତାକୁ ସିଏ ପୁଣି ସାଇନ୍ ଫାଇନ୍ ଦେବେ, ଦୁନିଆ କାରନାମା, ପୁଣି ଆସିବ ଏଠିକି, ତାର ପୁଣି ସେଠିକି ଯିବ। ବାପରେ, ଭେରିଫାଏ ହେଇଗଲା ଆପ୍ଲିକେସନ୍, ଖାଲି ଡିଏଲସି ପାଇଁ ଯାଇକି ଆପ୍ଲାଏ କରିଦେବାର ଅଛି। ଏତିକି ପିଲା ବି ତ ନେଇକି ଏଠି ଗଳିବାର ଅଛି। ଏଇଟା ଟିକେ ସାର୍ ଟିକେ ଦେଖିଲେ ଟିକେ, ସେଇଠି ଚାଲାଣ୍ଟା କଟା ଅଛି। ବାଏ କଲ୍ୟାଣ ୟୁନିଭର୍ସିଟି, ଆଉ 15-20 ଦିନ ଭିତରେ ମୁଁ ଆସିକି ମୋ ଡିଏଲସି ନେଇଯାଇପାରିବି, କିନ୍ତୁ ଆଜି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ନେଇଗଲି, କାମ ଖତମ, ଇଏ ବାଏ ବାଏ ହେଇଗଲା, ଆଉ ଆସିବାର ହିଁ ନାହିଁ, ଆଉ ଜମା ଥରି ଆସିବାର ଅଛି 15-20 ଦିନ ଭିତରେ, ବାସ୍ କାମ ଖତମ। ଗୋଟେ ସାର୍ଟିଫିକେଟ୍ ନେବ ବୋଲି ଏତିକି ଦୌଡ଼ା ଝାମ୍ପଡ଼ା କରିତେ ପଡ଼ିଲୁ ମା। ସୋ ଚାଲ ଏବେ ଯିବା ଷ୍ଟେସନ୍ ପଳେଇବା, ଷ୍ଟେସନ୍ ଟୁ ଘରୁ ଖାଇଦେଇକି। ବାଏ ବାଏ।